ଟେକ୍ଟକ୍ ୱିଚନ୍ଦ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ଯେଉଁ 10th ଅଗଷ୍ଟ, ତ 10th ଅଗଷ୍ଟ ଯେଉଁ କୁଇଜ୍ ଫେଷ୍ଟିଭାଲ୍ ଆସିଛି, ତ ଦେଖ କୁଇଜ୍ ଫେଷ୍ଟିଭାଲ୍ ଉପରେ କ୍ଲିକ୍ କରିକି ଷ୍ଟାର୍ଟ ଉପରେ କ୍ଲିକ୍ କରିବ, ଠିକ୍ ଅଛି। ତାପରେ ମୁଁ ଯେମିତି ଆନ୍ସର୍ ଦେଉଛି ସେମିତି ଆନ୍ସର୍କୁ ଅପଲୋଡ଼୍ କରିବ, ତ ଆପଣଙ୍କୁ କିଛି ନା କିଛି ପ୍ରାଇଜ୍ ମିଳିପାରେ, ଠିକ୍ ଅଛି। ତ ଏମିତିରେ ତ କିଛି ମିଳେନି ପ୍ରାଇଜ୍, ତଥାପି ଆମେ ଆଟେମ୍ପ୍ଟ କରିକି ରଖିଥିବା, ଠିକ୍ ଅଛି। ବାଇ ଚାନ୍ସ ବି ମିଳିଯାଇପାରେ। ଆଉ ଯେଉଁ ସ୍ପିନ୍ ଆସେ, ତ ସେଇ ସ୍ପିନ୍ରେ ଯେଉଁ କ୍ୟାସବ୍ୟାକ୍ ଆସି ତା ମଧ୍ୟ ଆମ ଆମାଜନ୍ ପେକୁ ଆସେ, ଠିକ୍ ଅଛି। ତ କାହା ଲକ୍ରେ କ'ଣ ଆସିଛି ତ କହିହେବନି ନା, ନା ମୁଁ ବି କହିପାରିବି ନା ଆପଣ ବି କହିପାରିବେ। ତ ଟ୍ରାଏ କରି ରଖନ୍ତୁ, କୌଣସି ଅସୁବିଧା ହେବନି, ଠିକ୍ ଅଛି। ଧନ୍ୟବାଦ। ସବସ୍କ୍ରାଇବ୍ ନାଓ ମାଇ ଚ୍ୟାନେଲ୍।